नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानका प्रश्न आपमानकर समस्या उपरे आमर कार्यक्रम भाग्य भविष्यत आपमानकर प्रश्न रहुची समस्या रहुची ताले स्क्रीन ने प्लस अथवा नंबर रे आपण हमको कॉल करंतु। कॉल करिया बेले आपण आपनकर सटीक जन्म तारीख, जन्म समय एवं जन्म स्थान कोंतु। दर्शक बंधु, जेमती कि आपमान जानिचंती प्रत्येक दिन आमे किछि विषय उपर आलोचना करचंती। वर्तमान समय रे शिक्षा वृत्ति चाकरी को लेकिन आलोचना करपंक शिक्षा केमती रोचे, शिक्षा को लेकिन बहुत बड़ा सर्विस आपड़ केमती करेंगे, जहाँ भी आपड़ शिक्षा करजनेस चाहते कौन आपे विशेषकर जतक में कौन विशेष जो रोचे देखुं आलोचना करपं लग्न को देखुं, टेन्थ हाउस को देखुं, बिजनेस आपड़ इच्छा रखुंत, बिजनेस चिंता करें देखुं, बिजनेस काराग्रह बुध के स्ट्रंग अच्छी, कम्युनिकेशन काराग्रह के स्ट्रंग अच्छी, सेकेंड हाउस स्ट्रंग अच्छी के स्ट्रंग अच्छी, कहीं सेकेंड हाउस कम्युनिकेशन हाउस, सेकेंड हाउस फिनान्स हाउस जदि स्ट्रंग अच्छी बहुत भल करें बिजनेस बहुत भल आपन को ग्रोथ मिल पार। जड़े कलर जोड़ कटक सहित कथ। हेलो, नमस्कार। कौन तो कावेश जानिबे सर? जियो बिचार टिके जानिबे। कौन तो जेंको जन्म तारीख? 29 सितंबर 2003। समय कौन तो? दिन ना गोटा ही थी। जन्म स्थान कौन तो? जन्म स्थान झारसुगुड़ा। कौन जाने हो चाहुंती आपण? सेसी प्लस 2 पढुची सेकंड इयर रे ते। अच्छा। सेटा आपरे से को साइंस रे पढुची, तापरे से को लाइन ले गल्ले सर भल हबो, आ कर्मजोग अछि कि नै जे कोन इच्छा रखु चंती जीवा पई के सर? डिफेंस लाइन रे इच्छा रखु जी। अच्छा, आ को लाइन ले गल्ले त ठीक भल हबो ठीक जाने हो चाह। ठीक अछि आज्ञा, ठीक ठीक अछि आज्ञा। आपनकर सब देखिबा आपनक लग्न धनु लग्न लग्नाधिपति बृहस्पति आप जीतु भाग्य स्थान पोषण होपं लग्नाधिपति एजुकेशन काराग्रह बृहस्पति भाग्य स्थान पोषण होद्यार काराग्रह बुध सहित कंजक्शन कर विद्या बुद्धि जोग रोचे आप जैसे बृहस्पति बुधर कंजक्शन हो भाग्य स्थान में एजुकेशन बहुत भर अच्छी अधिका अनुष्ठित पिला प्रत्येक समय किसी ना कि जानापी इच्छा रखुची चेष्टा कर सक्सेस हो। वर्तमान समय देखा समय आप चली शनि शुक्र शनि आप जतक जेहतु सेकेंड हाउस लॉर्ड, थर्ड हाउस लॉर्ड, सेभेन्थ हाउस को इनफ्लुएंस कर सेभेन्थ हाउस पोजिशन नौ सेभेन्थ हाउस पोजिशन रखिकी नाइन्थ हाउस को पूर्ण दृष्टि बृहस्पति बुध उपर बहुत भल दृष्टि रोचे बृहस्पतिर आपंक राशि रोचे तुलाशि जेहेतु आपं विशाखा नक्षत्र तुलाशि रोचे षोल बै सात तुलाशि लॉर्ड शुक्र आप जतक जेहतु टेन्थ हाउस पोजिशन नौ शुक्र सूर्य कंजक्शन होपर बहुत भल रोच टेक्निकल लाइन को जीवाई डिफेन्स सेक्टर को मध्य जीवाई बहुत भर रोचे टेक्निकल सेक्टर आप एजुकेशन करेंगे डिफेन्स सर्विस अपॉर्चुनिटी रोचे डिफेन्स काराग्रह मंगल आप जतक नवांश में सौगृह अवस्था आपंकर विचार राशि बुध सहित कंजक्शन करुच्ची बहुत स्ट्रंग रहा आपको डिफेन्स जहाँ भी इच्छा रखुं जहाँ भी डिजायर रखुचारे कि ना कि विलंब हम कहीं विलंबर काराग्रह शनि आप जतक सेभेन्थ हाउस पोजिशन रखुचे लग्न को पूर्ण दृष्टि और बृहस्पति की लग्नाधिपति की पूर्ण दृष्टि से आप स्ट्रगल करेंगे स्ट्रगल कलापर आप अचीवमेंट पाइबे बहुत भल सर्विस अचीवमेंट आपको मिल पार कि वर्तमान समय जहाँ भी चली शनि शुक्र चलती आगे बहुत भल समय आसपा आपन को 2022 नवेम्बर पर 25 नवेम्बर 2022 पर बहुत भल सर्विस अपॉर्चुनिटी मिल पार जहाँ भी रिक्वायरमेंट रखुं जहाँ भी डिजायर रखुं से हिसाब से सर्विस पारे गोटे प्रतिकार करूँ फ्यूचर पर सर्विस राइट हैंड इंडेक्स फिंगर येलो सफायर पिंधतु आपंकर सर्विस लाइफ आपंकर फ्यूचर बहुत पॉजिटिव अच्छे। आउ जे कलर जोड़ कामाख्या नगर सहित कथा। हेलो हेलो नमस्कार, कहतु क्या विषय जानवे? हेलो हेलो आगे कहतु। नमस्कार नमस्कार, कहतु क्या विषय जानवे? हेलो आलोचना करथले आपंकर करियर को देखुचंती विशेषकर बहुत समय कन्फ्यूजन आसुची आपंकु प्रश्न आसुची आपण सर्विस करुचंती किंतु सर्विस रे अधिक स्ट्रगल करिको पडुची सर्विस रे अधिक टार्गेट मिलुची
किसी ना किसी समस्या आप फेस कर लिटिगेशन आपं सहित आसी जा समस्या भितर को टाणी के आसुचंती अधिका परिश्रम करुचंती किंतु परिश्रम तुलना रे फाइनेंशियल ग्रोथ मिल पारु नाही आपन को प्रमोशन पोजीशन पाया पाई कष्ट करुचंती आपन सेत पे देखंतु हॉरोस्कोप रे कोन चो करुची विशेष कर जति सर्विस रे आपन को स्ट्रगल करुचंती जति बिजनेस पई भलो अछि बिजनेस रो कारक ग्रह बहुत स्ट्रांग अछि 7th हाउस स्ट्रांग अछि तले बिजनेस आपन करि परिबे जदि आपण सर्विस करुचंती डिसन देखि चाहि नियंतु कहिकि ना बहुत समय आपन किछ ना किछ फुल डिसन नै जैथांती बिजनेस करथांती जदि बुध नेगेटिव अच्छे सेकेंड हाउस वीक अच्छी सेभेन्थ हाउस वीक अच्छी बिजनेस करेंगे बिजनेस रे किसी ना कि लस हो बिजनेस जहाँ भी डिलिंग करेंगे नेगेटिव होती देखते देखी चाहिए डिसीजन नियंतु बिजनेस सर्विस कौन प्रॉपर्ली डिसीजन ने आउ जो कलेज अच्छा सहित कथ हाँ हेलो हेलो आज्ञा कहतु क्या विषय जानवे सेप्टेम्बर हां सितंबर 29 जन्मस्थान कोंतु जन्मस्थान गंजाम सकाळ केतरा कहिले 6टा ठीक 6टा हां सकाळ 6टा जातो ना अशोक कुमार अच्छा जन्मस्थान गंजाम हां गंजाम कोन जाने चाहचंती आपण तारा प्लस 3 सरला को पकेले काई रहलो आपनी कोन कोन ग्रह पडची केबे कोन तरे चाकिले एंड जीव कोन सेडा पतर अच्छा प्लस 3 कोन करचंती ग्रेजुएशन आपण कोतर करचंती जनरल लाइन ने कि टेक्निकल लाइन ने आर हां आर से सरला एबे कॉम्पिटिटिंग करथिन सर अच्छा अच्छा ठीक अच्छे आज्ञा आपंकर सब देखा आपंक लग्न कन्या लग्न लग्नाधिपति बुध आपंकर लग्न पोषण हो उच्च अवस्था रे सूर्य सहित कंजक्शन कर सूर्य बुधर कंजक्शन बुधादित योग को क्रिएट करा अनिश्चित स्वाभिमानी अच्छा टेक्निकाली स्ट्रंग अच्छा किंतु आपं राशि मेष राशि जेहेतु आपंक राशि रोचे कृतिका नक्षत्र मेष राशि 3/1 मेष राशि लॉर्ड मंगल आप जेहतु थर्ड हाउस पोषण रोचे आपंक सौगृह अवस्था अधिक परिश्रमी अच्छा अधिक परिश्रम कर फ्यूचर में सर्विस पायापी कितु मानसिक स्थिरता प्रत्येक समय लगिक रोचे प्रपर्ली डिसीजन नहीं पार ना किसी ना कि कनसेट्रेसन लेक कर बर्तमान समय नेगेट चलती राहु चलती जेहतु राहु आपंकर जतक इलेवेन्थ हाउस पोषण रोचे मानसिक स्थिरता लगिक रोचे प्रपर्ली डिसीजन नहीं पार ना सर्विस अपर्चुनिटी मिल पार ना कहीं सर्विस कारग्रह शनि आप जतक बक्री अवस्था नीच अच्छे अधिक एफोर्ट करेंगे अधिक परिश्रम करेंगे परिश्रम कलापर बहुत भल सर्विस अपर्चुनिटी मिल बर्तमान समय जो देखा आपंकर नेगेटिव चलती बहुत भल सर्विस आपन पाई परिबे 2022 सेप्टेम्बर पर 20 सेप्टेम्बर 2022 पर बहुत भल सर्विस अपर्चुनिटी रोचे बर्तमान समय रे परिश्रम आप जारी रखु आपन को बहुत भल सर्विस पाई सर्विस फ्यूचर पर गोटे प्रतिकार आप करूँ राइट हैंड रो लिटिल फिंगर रे गोटे पाना पिंधतु आपंकर सर्विस आपंकर फ्यूचर पर बहुत पॉजिटिव रहइबो राइट हैंड रो आपण इंडेक्स फिंगर रे पल पिंधतु मानसिक स्थिरता पर एवं प्रॉपर्ली डिसीजन नापी बहुत पॉजिटिव रहइबो आपंकर फ्यूचर बहुत भल अच्छी बहुत भल सर्विस पाई परिबे आपण ब्लैक कलर को टोटल एवॉइड करंतु ग्रीन कलर येलो कलर व्हाइट कलर को अधिक यूज करंतु बहुत भल फ्यूचर अच्छी बहुत भल करियर करि परिबे आपण आउ जने कलेज जुड़ी केउझोर तांग सहित कथा पा हेलो हेलो नमस्कार नमस्कार कोन तो काउसे जानिबे पुआ विषय टिके जानिबा कोन तो पुंग को जन्म तारीख 9/8/2010 9 अगस्त 2010 समय कोन तो रात 9:05 जन्मस्थान कोन तो केंद्रधर कोन जाने चाहौ छथि आपण बोडी चगला होची पाठ पढार टिके मन दउनी से अच्छा कोन पाठ पढिबो को लाइन ले जीवो की कोन करबो से रेडी कहबे अच्छा अच्छा ठीक अच्छे आज्ञा आपंकर सब देखा आपंक लग्न मीन लग्न लग्नाधिपति बृहस्पति लग्न पोषण होती बकरी अवस्था हेल्थ को लेकिन किसी ना किसी समस्या प्रत्येक समय आसीज थंडा रिलेटेड समस्या अधिक आट रिलेटेड समस्या अधिक आपंकर कर्कट राशि रोचे पुष्या नक्षत्र कर्कट राशि 8/4 पुष्या नक्षत्र लॉर्ड आप शनि जातक जेहेतु 7th हाउस पोषण नौ शुक्र मंगल सहित कंजक्शन करुच्ची लग्न उपर अन्न दृष्टि होगी अधिक समस्या क्रिएट होल्थ को लेकिन
ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଫ୍ରକ୍ଚୁଏସନ୍ ହେଉଛି, ପଢ଼ାପଢ଼ିରେ ମନ ଲାଗୁନାହିଁ, କନ୍ସେନଟ୍ରେସନ୍ ଲାଗୁନାହିଁ, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବୁଧରେ ରାହୁ ଚାଲିଛି, ନେଗେଟିଭ୍ ସମୟ ଚାଲିଛି, ମାନସିକ ଅସ୍ଥିରତା ରହୁଛି ଆପଣଙ୍କୁ, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା ବର୍ତ୍ତମାନ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ପଢ଼ାପଢ଼ି ପାଇଁ, ଫ୍ୟୁଚର୍ ପାଇଁ। 2023 ଜୁନ୍ ପରେ ପରେ 3 ଜୁନ୍ 2023 ପରେ ପରେ ବହୁତ ଭଲ ସମୟ ଆସିବ, ବହୁତ ଭଲ ପଢ଼ାପଢ଼ି କରିପାରିବ ପିଲା। ପିଲା ବିଶେଷ କରି ଦେଖନ୍ତୁ କମର୍ସିଆଲ ଫିଲ୍ଡକୁ ଯାଉ, ବହୁତ ଭଲ କରିପାରିବ, ମ୍ୟାନେଜମେଣ୍ଟ ସେକ୍ଟରରେ ବହୁତ ଭଲ ସର୍ଭିସ୍ କରିପାରିବ। ବିଶେଷ କରି ଦେଖନ୍ତୁ MBA ମଧ୍ୟ କରିବ ଫ୍ୟୁଚର୍ରେ, ମାର୍କେଟିଂ ଫିନାନ୍ସରେ ଯଦି MBA କରୁଛି ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ରହିବ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧାନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମଦ୍ ବୈରୀ ବିନାଶନମ୍, ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଆଉ ଜଣେ କଲେ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ ସାର୍? ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ସାର୍? ମୋ ଡେଟ୍ ଅଫ୍ ବାର୍ଥ ହେଲା 9/8/1983। 9 ଅଗଷ୍ଟ 1983। ସମୟ କୁହନ୍ତୁ। 6:58 ଡେଟ୍ ଅଫ୍ ବାର୍ଥ। 6:58 ସକାଳ କି ସନ୍ଧ୍ୟା? ସନ୍ଧ୍ୟା 6:58 ସାର୍, ସନ୍ଧ୍ୟା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ପାରାଦ୍ୱୀପ। ପାରାଦ୍ୱୀପ ସାର୍। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୋର ଆଜି ଗୋଟେ ଭଲ ଏକ୍ସାମ୍ ଅଛି, ମୋର 9:30 ବେଳେ ଏକ୍ସାମ୍ ଅଛି ହାଇକୋର୍ଟରେ। ଆଚ୍ଛା, ଆଉ ମୁଁ ଦୁଇଟା ଏକ୍ସାମ୍ ଦେଇ କେବେ ଅଛି ଆଜ୍ଞା? ଆଜି ସାର୍ 9:30 ବେଳେ ଅଛି ସାର୍। ଆଚ୍ଛା ଆଚ୍ଛା, ଆଜି ଯଦି ଏକ୍ସାମ୍ ଦେବା ପାଇଁ ସାର୍ ମୋର କେମିତି ହବ ଏକ୍ସାମ୍ ଗୋଟେ, ଆଉ ଦୁଇଟା ଦେଇଥିଲି ତାର ରେଜଲ୍ଟ ବାହାରିନି, କେମିତି ହବ ମୋର ଭଲ ରେଜଲ୍ଟ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ। ଲଗ୍ନାଧିପତି ଶନି ଜଷ୍ଟିସ୍ର କାରକଗ୍ରହ ଶନି ଭାଗ୍ୟସ୍ଥାନରେ ଉଚ୍ଚ ଅବସ୍ଥାରେ ପୋଷଣ କରୁଛି। ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ ରହୁଛନ୍ତି, ସୋସିଆଲ ସର୍ଭିସ୍ ଅଧିକ କରୁଛନ୍ତି, ଲାଇଫ୍ରେ ଅଧିକ ପରିଶ୍ରମ କରୁଛନ୍ତି, ଲାଇଫ୍ରେ ଏଚିଭମେଣ୍ଟ ପାଇବା ପାଇଁ ଅଧିକ ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟ ଏଚିଭମେଣ୍ଟ ପାଇଁ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ ଅଧିକ କରିବାକୁ ପଡ଼ୁଛି। ରିକ୍ୱାୟାରମେଣ୍ଟ ଯାହା ବି ରଖୁଛନ୍ତି ବହୁତ କମ୍ ମିଳୁଛି, ବହୁତ ସ୍ଲୋ ମିଳୁଛି ଆପଣଙ୍କୁ। ଅଧିକା ପରିଶ୍ରମ କଲାପରେ ଆପଣ ସକ୍ସେସ୍ ହେବେ, କାହିଁକିନା ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ। ଲଗ୍ନାଧିପତି ଶନି ପରିଶ୍ରମର କାରାଗ୍ରହ ଶନି ଭାଗ୍ୟସ୍ଥାନରେ ପୋଷଣ ହେଉଛି, ଯେହେତୁ ବିଳମ୍ବକୁ ରିପ୍ରେଜେଣ୍ଟ କରେ ଶନି, ଭାଗ୍ୟସ୍ଥାନରେ ପୋଷଣ ହେଉଛି, ଭାଗ୍ୟର ସପୋର୍ଟ ବହୁତ ସ୍ଲୋଲି ମିଳୁଛି ଆପଣଙ୍କୁ। ଅଧିକ ପରିଶ୍ରମ କରିବେ, ପରିଶ୍ରମ କଲାପରେ ଆପଣ ସକ୍ସେସ୍ ପାଇବେ। ବର୍ତ୍ତମାନ ସମୟରେ ଯାହା ବି ଏକ୍ଜାମିନେସନ୍ ଆପଣ ଲେଖୁଛନ୍ତି, ବର୍ତ୍ତମାନ ସମୟ ଚନ୍ଦ୍ରରେ ବୁଧ ଚାଲିଛି, ବୁଧ ଯେହେତୁ ଆପଣ ଜାତକରେ 8th ହାଉସ୍ ଲର୍ଡ଼, 7th ହାଉସ୍ ପୋଷଣ ହେଉଛି, ନବାଂଶରେ ବୁଧ ଉଚ୍ଚ ଅଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ବୁଧର କଞ୍ଜକ୍ସନ୍ ବିଦ୍ୟା ବୁଦ୍ଧିରେ ଯେଉଁ କ୍ରିଏଟ୍ କରୁଛି, ଅଧିକା ଅନେଷ୍ଟ ଅଛନ୍ତି, ଅଧିକା ଏଜୁକେସନ୍ ପାଇଁ ଚିନ୍ତା କରୁଛନ୍ତି, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ପାଇପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ଟ୍ରାଏ କରୁଛନ୍ତି ସକ୍ସେସ୍ ହେବେ ଆପଣ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ବହୁତ ଭଲ ଏଚିଭମେଣ୍ଟ ମିଳିପାରିବ 2021 ଡିସେମ୍ବର ପର୍ଯ୍ୟନ୍ତ, 17 ଡିସେମ୍ବର 2021 ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଛି। ଯାହା ବି ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି ସକ୍ସେସ୍ ହୋଇପାରିବେ ଆପଣଙ୍କୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ 2022 ଜୁଲାଇ ଭିତରେ। ଦେଖନ୍ତୁ ଯାହା ବି ଟ୍ରାଏ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଲେଖୁଛନ୍ତି ଆପଣଙ୍କୁ, ବିଶେଷ କରି ଜୁଡ଼ିସିଆଲ ସେକ୍ଟରକୁ ଯିବାକୁ ଚାହୁଁଛନ୍ତି, ଜୁଡ଼ିସିଆଲ ସେକ୍ଟରରେ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଯାହା ବି ଟ୍ରାଏ କରୁଛନ୍ତି, ଯାହା ବି କମ୍ପିଟିସନ୍କୁ ଫେସ୍ କରିବାକୁ ଚାହୁଁଛନ୍ତି, ଆପଣ ସକ୍ସେସ୍ ହୋଇପାରିବେ। କାହିଁକିନା ଜଷ୍ଟିସ୍ର କାରାଗ୍ରହ ଆପଣଙ୍କ ଶନି ଭାଗ୍ୟସ୍ଥାନରେ ପୋଷଣ ହେଉଛି, ବୃହସ୍ପତି ମଧ୍ୟ ଜଷ୍ଟିସ୍ର କାରାଗ୍ରହ 10th ହାଉସ୍ର ପୋଷଣ ହେଉଛି, ବହୁତ ଭଲ ରହୁଛି ଆପଣଙ୍କୁ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ଯାହା ବି ବର୍ତ୍ତମାନ ଆପଣ ଲେଖିବେ, ଆଗକୁ ମଧ୍ୟ ଲେଖିବାକୁ ଚାହୁଁଛନ୍ତି, ପ୍ରପର୍ଲି ଆପଣ ଫୋକସ୍ କରନ୍ତୁ, ଆପଣ ଏଫର୍ଟ ଜାରି ରଖନ୍ତୁ, ବହୁତ ଶୀଘ୍ର ଆପଣ ସର୍ଭିସ୍ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲେ ଜୁଡ଼ୁଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋର 1982 ଅକ୍ଟୋବର 4 ତାରିଖ। 4 ଅକ୍ଟୋବର ଆଜ୍ଞା, 1982 ଆଜ୍ଞା। ସମୟ କୁହନ୍ତୁ। 12:31 ରାତି। 12:31 ଆଜ୍ଞା। ସକାଳ ହେଲେ କେତେ ତାରିଖ ହେଉଛି? ସକାଳ ହେଲେ 5 ତାରିଖ ହେଇଯିବ।
ଜନ୍ମସ୍ଥାନ କୁହନ୍ତୁ। ବାଲେଶ୍ୱର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଭବିଷ୍ୟତ କେମିତି ହେବ ବିଜନେସ୍ ବିଜନେସ୍ ଲାଇନ୍ରେ? ଆପଣ ବିଜନେସ୍ କରୁଛନ୍ତି ବର୍ତ୍ତମାନ? ଆଜ୍ଞା। ଆଚ୍ଛା, କ'ଣ ବିଜନେସ୍ କରନ୍ତି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପରେ, ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି ଆପଣଙ୍କ ରାଶି ମେଷ ରାଶି ରହୁଛି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଯେହେତୁ ମେଷ ରାଶିର ଲର୍ଡ଼ ଟେକ୍ନିକାଲ କାରାଗ୍ରହ ମଙ୍ଗଳ ଆପଣଙ୍କର 5th ହାଉସ୍ରେ ପୋଜିସନ୍ ହେଉଛି। ବହୁ ଷ୍ଟ୍ରଙ୍ଗ୍ ଅଛି, ଆପଣ ଟେକ୍ନିକାଲ ସେକ୍ଟରରେ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଟେକ୍ନିକାଲ ସେକ୍ଟରରେ ବିଶେଷ କରି ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ର କାରାଗ୍ରହ, କମ୍ୟୁନିକେସନ କାରାଗ୍ରହ, ଡିଲିଙ୍ଗସ୍ର କାରାଗ୍ରହ ବୁଧ ଆପଣଙ୍କ ଜାତକରେ, ଯେହେତୁ 3rd ହାଉସ୍ରେ ପୋଜିସନ୍ ହେଉଛି, ଅସ୍ତ ରହୁଛି, ବକ୍ରୀ ରହୁଛି, ଅଧିକା ପୋଟେନ୍ସିଆଲ ଆପଣଙ୍କୁ ରହିବ, ଅଧିକା ପରିଶ୍ରମ କରିବେ, ବିଜନେସ୍ ପାଇଁ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି। କମ୍ୟୁନିକେସନରେ କିଛି ନା କିଛି ଲେକ୍ ରହୁଛି, ବର୍ତ୍ତମାନ ସମୟରେ କିଛି ନା କିଛି ହେଭି ଲସ୍ ହୋଇଯାଉଛି ଆପଣଙ୍କୁ। ଫିନାନ୍ସିଆଲି ଦେଖି ଯେ ଡିସିସନ୍ ନିଅନ୍ତୁ, କାହିଁକିନା ଫିନାନ୍ସିଆଲି କିଛି ନା କିଛି ଲସ୍ ହୋଇଯାଉଛି। ବିଜନେସ୍ ମଧ୍ୟ ବର୍ତ୍ତମାନ ସମୟରେ ଠିକ୍ ଭାବରେ ଚାଲୁନାହିଁ ଆପଣଙ୍କୁ, କାହିଁକିନା ବର୍ତ୍ତମାନ ସମୟ ଚାଲିଛି ମଙ୍ଗଳରେ ରାହୁ, ଯେହେତୁ ମଙ୍ଗଳ ଯୋଗ କାରକ ଅଛି। ରାହୁ ଆପଣ ଜାତକରେ 12th ହାଉସ୍ରେ ପୋଜିସନ୍ ହେଉଛି, ଅଧିକା ଇନଭେଷ୍ଟ କରିଦେବେ, ଦେଖି ଯାଇ ଇନଭେଷ୍ଟ କରନ୍ତୁ ବିଜନେସ୍ରେ। ବର୍ତ୍ତମାନ ସମୟରେ ଯାହା ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। 2022 ଜାନୁଆରୀ ପରେ ପରେ, 28 ଜାନୁଆରୀ 2022 ପରେ ପରେ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଅଛି। ଯାହା ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଦେଖି ଯାଇ ଆପଣ ବିଜନେସ୍ କରନ୍ତୁ, ଡିଲିଙ୍ଗସ୍ କରନ୍ତୁ, ଇନଭେଷ୍ଟ କରନ୍ତୁ। ବିଜନେସ୍ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାଫିୟର ପିନ୍ଧନ୍ତୁ। ଆପଣଙ୍କ ବିଜନେସ୍ ପାଇଁ, ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ଇଣ୍ଡିଭିଜୁଆଲି ଅଧିକା ଷ୍ଟ୍ରଙ୍ଗ୍ ଅଛନ୍ତି, ଅଧିକା ଅନେଷ୍ଟ ଅଛନ୍ତି। ଆପଣଙ୍କ ଜାତକରେ ଗଜକିଶୋରୀ ଯେଉଁ କ୍ରିଏଟ୍ ଅଛି, ଆପଣ ବହୁତ ଅଧିକା ଗ୍ରୋଥ୍ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି ବିଜନେସ୍କୁ ନେଇକି। ଅଧିକା ଷ୍ଟ୍ରଗଲ୍ କଲା ପରେ ବହୁତ କମ୍ ଆକାରରେ ଆପଣଙ୍କୁ ଲାଭ ମିଳୁଛି, ସେଥିପାଇଁ ବିଶେଷ କରି ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ବିଜନେସ୍ରେ ଆପଣ। ଆଉ ଜଣେ କଲର୍ ଜୁଟୁଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ, ହଁ ମୁଁ ସୁବର୍ଣ୍ଣପୁର କହୁଥିଲି, ଯାଜପୁରରୁ। କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋର ଜନ୍ମ ତାରିଖ ହେଲା 10/6/1997। 10 ଜୁନ୍ 1997। ସମୟ କୁହନ୍ତୁ। ଦିନ 3:15। ଅପରାହ୍ନ 3:15। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କେଉଁଝର। ହ୍ୟାଲୋ, ହ୍ୟାଲୋ ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଥିଲେ, ବିଶେଷ କରି ଦେଖୁଛନ୍ତି ଆପଣଙ୍କ ସର୍ଭିସ୍ରେ କେତେ ମେଚ୍ୟୁର୍ ହେଉଛନ୍ତି, ସର୍ଭିସ୍ରେ ଆପଣ କେତେ ଫୋକସ୍ କରୁଛନ୍ତି, ସେଥିପାଇଁ ଦେଖନ୍ତୁ ବିଶେଷ କରି ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଶନି କେତେ ଷ୍ଟ୍ରଙ୍ଗ୍ ଅଛି। ସର୍ଭିସ୍ରେ ଯାହା ବି ପରିଶ୍ରମ କରୁଛନ୍ତି, ସର୍ଭିସ୍ରେ ଆପଣଙ୍କୁ ପରିସ୍ଥିତି ଯାହା ବି କ୍ରିଏଟ୍ ହେଉଛି, ସର୍ଭିସ୍ ସେକ୍ଟର କେତେ ଷ୍ଟ୍ରଙ୍ଗ୍ ରହୁଛି, ସେଥିପାଇଁ ଦେଖିବା ପାଇଁ ଦେଖନ୍ତୁ। ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସର୍ଭିସ୍ ଲାଇଫ୍ ଯାହା ବି ଆପଣ କରୁଛନ୍ତି, ସର୍ଭିସ୍ରେ ଯାହା ବି ଡ୍ୟୁରେସନ୍ ରହୁଛି ଆପଣଙ୍କୁ, ଅଧିକା ମେଚ୍ୟୁର୍ ରହିବେ, ବହୁତ ଭଲ ପରିସ୍ଥିତି ଆପଣଙ୍କୁ ମିଳିବ। ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ବହୁତ ଭଲ କ୍ରିଏଟ୍ ହେବ, ଆପଣଙ୍କୁ ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି କରିବେ। ଶନି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଯାହା ବି ଡେଡିକେସନ୍ ହେଉଛି ଆପଣଙ୍କର ସର୍ଭିସ୍ ପାଇଁ, କାମ ପାଇଁ, ବହୁତ ପଜିଟିଭ୍ ରହିବ। ଶନି ଯଦି ନେଗେଟିଭ୍ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ସର୍ଭିସ୍ରେ, ସର୍ଭିସ୍ ସେକ୍ଟରରେ କିଛି ନା କିଛି ଡୋମିନେସନ୍ର ଶିକାର ହେବାକୁ ପଡ଼ିବ ଆପଣଙ୍କୁ। ବିଶେଷ କରି ଦେଖନ୍ତୁ, ଶନି ଯଦି ଅସ୍ତ ଅଛି, ବକ୍ରି ଅଛି, ସର୍ଭିସ୍ ପାଇବା ପାଇଁ ମଧ୍ୟ ବିଳମ୍ବ ରହିବ ଆପଣଙ୍କୁ। ଆଉ ଜଣେ କଲେଜ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 13/5/1995। ସମୟ କୁହନ୍ତୁ। ସକାଳ 6:40। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ମୁଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, ମୁଁ ସଫ୍ଟୱେୟାର ଲାଇନ୍ କି ଏବେ ଯିବାକୁ ଚାହୁଁଛି। ଆଚ୍ଛା, ତ ମୁଁ ସଫ୍ଟୱେୟାର ସାର୍ ଡାଟା ସାଇନ୍ସ କରିବାକୁ ଚାହୁଁଛି, ତ ଏଥିରେ ମୁଁ ସକ୍ସେସ୍ ହେବି ତ? ଆଚ୍ଛା, ଆପଣ ଟେକ୍ନିକାଲ ଲାଇନ୍ରେ ପଢ଼ାପଢି କରିଛନ୍ତି? ହଁ, ମୁଁ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିସାରିଛି 2017ରୁ। ଆଚ୍ଛା ଆଚ୍ଛା ଆଚ୍ଛା, ବର୍ତ୍ତମାନ ଆପଣ ସଫ୍ଟୱେୟାର ଲାଇନ୍ରେ କାମ କରୁଛନ୍ତି। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସତ୍ୟ କିମ୍ବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପରେ, ଯେହେତୁ 12th ହାଉସ୍ରେ ପୋଜିସନ୍ ହେଉଛି, ଶୁକ୍ର କେତୁ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ବହୁତ ଷ୍ଟ୍ରଙ୍ଗ କଞ୍ଜକ୍ସନ୍ ହେଉଛି ଆପଣଙ୍କୁ ଟେକ୍ନିକାଲ ସେକ୍ଟରକୁ ଯିବା ପାଇଁ। ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ କ୍ରିଏଟ୍ ହେଉଛି ଆପଣଙ୍କୁ। 10th ହାଉସ୍ରେ ଶନିର ପୋଜିସନ୍ ହେଉଛି, ଶନି ସର୍ଭିସ୍ର କାରକ ଗ୍ରହ, ଯେହେତୁ କୁମ୍ଭ ରାଶିର ପୋଜିସନ୍ ହେଉଛି, ମେଚ୍ୟୁର ଅଛନ୍ତି ଆପଣ ସର୍ଭିସ୍ରେ, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ଯାହା ବି ସର୍ଭିସ୍ରେ ୱାର୍କ କରୁଛନ୍ତି ବହୁତ ପଜିଟିଭ୍ ଅଛି, ଅଧିକା ଡେଡିକେସନ୍ ହେଉଛି ଆପଣଙ୍କର କାମ ପ୍ରତି, ଯେହେତୁ ଶନି ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି ଆପଣଙ୍କୁ। ସର୍ଭିସ୍ରେ କିଛି ନା କିଛି ସମସ୍ୟା ଆପଣଙ୍କୁ ଲାଗିକି ରହୁଛି, ଅଧିକା ପରିଶ୍ରମ, ଅଧିକା ଟାର୍ଗେଟ୍ ଆପଣଙ୍କୁ ମିଳୁଛି, ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିବ। ଯେହେତୁ ବର୍ତ୍ତମାନ ଆପଣ ସଫ୍ଟୱେୟାର ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ବହୁତ ପଜିଟିଭ୍ ରହିବ, କାହିଁକିନା ଶୁକ୍ର କେତୁର ଯୋଗ ଆପଣ ଜାତକରେ ଅଛି, ଶନିର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଶୁକ୍ର ଉପରେ ରହୁଛି। ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣ ନେଇପାରିବେ, ବହୁତ ପଜିଟିଭ୍ ହେବ ଆପଣଙ୍କ ପାଇଁ। ବହୁତ ଭଲ ସମୟ ଚାଲିଛି ଆପଣଙ୍କର, ବହୁତ ଭଲ ସମୟ ମଧ୍ୟ ଆସିବାର ଅଛି ଆପଣଙ୍କୁ। 11 ନଭେମ୍ବର 2021 ପରେ ପରେ ସର୍ଭିସ୍କୁ ନେଇକି, ଫ୍ୟୁଚର୍କୁ ନେଇକି ବହୁତ ଭଲ ସମୟ ଆସିବ। ଟେକ୍ନିକାଲ ସେକ୍ଟରରେ ଆପଣ ଏଜୁକେସନ୍ କରିଛନ୍ତି, ଟେକ୍ନିକାଲ ସେକ୍ଟରରେ ଆପଣ ପ୍ରଫେସନାଲ୍, ଆପଣ ବହୁତ ଭଲ ଷ୍ଟ୍ରଙ୍ଗ ରହିବେ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ଆପଣଙ୍କୁ ସର୍ଭିସ୍ରେ ଗ୍ରୋଥ୍ ମିଳିପାରିବ। ଗ୍ରୋଥ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଓ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି ବାଙ୍ଗାଲୋରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। ଭାଇ ଭଉଣୀ ସାର୍, କୁହନ୍ତୁ ଭଉଣୀଙ୍କ ଜନ୍ମ ତାରିଖ। ତାର ହେଉଛି 1993। ଆଜ୍ଞା, ତାରିଖ କୁହନ୍ତୁ। ତାରିଖ ହେଉଛି 23 ଅକ୍ଟୋବର 23 ଅକ୍ଟୋବର। 23 ଅକ୍ଟୋବର, ଆଜ୍ଞା, ଦିନ 12:30 to 35 ଭିତରେ। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର। ହ୍ୟାଲୋ, ଜଗତସିଂହପୁର ସାର୍। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାର କୌଣସି ସେଥିରେ ଉନ୍ନତି ହେଉନି, ଚାକିରି ପାଇଁ ଟ୍ରାଏ କରୁଛି, ଚାକିରିରେ କିଛି ହେଉନି, ଦେହ ଖରାପ ରହୁଛି, ମ୍ୟାରେଜ୍ ଗୋଟେ ଜାଗାରେ ଠିକ୍ କରୁଛି, ବାହାଘର କିଛି ହେଇପାରୁନି। କ'ଣ ପଢାପଢି କରୁଛନ୍ତି ଚାକିରି ପାଇଁ? ବିଟେକ୍ କରୁଛି, ବାଙ୍ଗାଲୋରରେ ଚାକିରି କରୁଛି ବିଟେକ୍ କରିକିରି। ଆଚ୍ଛା, କିନ୍ତୁ ସେଠି ଦରମାରେ ରହିନି, ଟିକେ ଚାହୁଁଛି ଆଉ କମ୍ପାନୀ ଚେଞ୍ଜ କରିବା ପାଇଁ ହଉନି, ଦେହ ବି ଖରାପ ରହୁଛି ପ୍ରାୟ ସବୁବେଳେ। ଠିକ୍ ଅଛି, ମନୋବଳ ସ୍ତ୍ରୀ ରହୁନି, ବାହାଘର ବି ସେ ଗୋଟେ ଜାଗାରେ ଠିକ୍ ଅଛି, ସେଠି ବି ଠିକ୍ ହେଇ ତମେ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ମକର ଲଗ୍ନ, ମକର ରାଶି, ଲଗ୍ନାଧିପତି ରାଶିଆଧିପତି ଶନି ଆପଣଙ୍କ ଜାତକରେ, ଯେହେତୁ ଲଗ୍ନର ପୋଷଣ ହେଉଛି ବିଳମ୍ବର କାରକଗ୍ରହ ଶନି, ସର୍ଭିସ୍ର କାରକଗ୍ରହ ଶନି ଆପଣଙ୍କ ଲଗ୍ନରେ ବକ୍ରି ଅବସ୍ଥାରେ ପୋଷଣ ହେଉଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଶନି ଚନ୍ଦ୍ରର କଞ୍ଜକ୍ସନ୍ ବିଷଯୋଗକୁ କ୍ରିଏଟ୍ କରେ, ମାନସିକ ସ୍ଥିତିକୁ ନେଗେଟିଭ୍ କରେ। ଯାହା ବି ଡିସିସନ୍ ନେଉଛନ୍ତି ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ ହେଇଯାଉଛି, ଆସିଯାଉଛି, ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କରୁଛନ୍ତି, ବିପରୀତ ପରିସ୍ଥିତି ଆପଣଙ୍କୁ ମିଳୁଛି ପ୍ରତ୍ୟେକ ସମୟରେ। ସର୍ଭିସ୍ରେ ଅଧିକା ଷ୍ଟ୍ରଗଲ୍ ଆପଣ କରିବାକୁ ପଡ଼ୁଛି, ସର୍ଭିସ୍ରେ ଆପଣ ଫୋକସ୍ କରିପାରୁନାହାନ୍ତି, କାହିଁକିନା ବହୁ ସମୟରେ ମନ ଭିତରେ ଅଧିକା କନଫ୍ୟୁଜନ୍ ଆସିଯାଉଛି, ଅଧିକା ଡର ଆସିଯାଉଛି, ଆପଣଙ୍କର କନଫିଡେନ୍ସ ମଧ୍ୟ ଲୋ ହୋଇଯାଉଛି, ଆପଣଙ୍କ ମୋରାଲ୍ ମଧ୍ୟ ଲୋ ହୋଇଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ରାହୁରେ ଚନ୍ଦ୍ର ଚାଲିଛି, ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟର୍ ବଢ଼ି ବଢ଼ି ଯାଉଛି ଆପଣଙ୍କୁ, ବହୁ ସମୟରେ କନଫ୍ୟୁଜନ୍ ଆପଣଙ୍କୁ କ୍ରିଏଟ୍ ହେଉଛି, ଇଏସ୍ ନୋର କମ୍ବିନେସନ୍ ମନ ଭିତରେ ଲାଗିକି ରହୁଛି, କରିବି କି କରିବିନି, ପ୍ରତ୍ୟେକ ସମୟରେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଲାଗିକି ରହୁଛି। ବର୍ତ୍ତମାନ ସମୟରେ ସର୍ଭିସ୍ ବିଷୟରେ ଯାହା ବି ପ୍ରଶ୍ନ ହେଉଛନ୍ତି, ସର୍ଭିସ୍ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ, ବହୁତ ଭଲ ସର୍ଭିସ୍ର ଆଚିଭ୍ମେଣ୍ଟ ଆପଣ ପାଇପାରିବେ। 2022 ସେପ୍ଟେମ୍ବର ପରେ ପରେ, 12 ସେପ୍ଟେମ୍ବର 2022 ପରେ ପରେ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟ ରଖିଛନ୍ତି ଆପଣ ସର୍ଭିସ୍ ପାଇବା ପାଇଁ, ସେହି ହିସାବରେ ସର୍ଭିସ୍ ପାଇବେ। କିନ୍ତୁ ଯେହେତୁ ଶନିଚନ୍ଦ୍ର ଯୋଗୁଁ ଆପଣଙ୍କୁ ନେଗେଟିଭ୍ ରହୁଛି ମାନସିକ ସ୍ତରରେ, ଆପଣ ଯାହା ବି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ପ୍ରପର୍ଲି କରିପାରୁନାହାନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ସିକ୍ରେଟ୍ ମଧ୍ୟ ଲିକ୍ ହେଉଛି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣ ଡିସିସନ୍ ନେଇଯାଉଛନ୍ତି, ନେଗେଟିଭ୍ ହେଇଯାଉଛି। ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ଚନ୍ଦ୍ର ଲଗ୍ନରେ ପୋଜିସନ୍ ହେଉଛି, ଶନିଚନ୍ଦ୍ର କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ, ବିଷଯୋଗ କ୍ରିଏଟ୍ ହେଉଛି, ସେଥିପାଇଁ ମ୍ୟାରେଜ୍ ପାଇଁ ଆପଣ ଯାହା ବି ପ୍ରୋସେସ୍ କରୁଛନ୍ତି ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି, ଆଗକୁ ବଢ଼ିପାରୁନାହିଁ, ବହୁତ ଭଲ ମ୍ୟାରେଜ୍ ଅପରଚୁନିଟି ଆପଣଙ୍କୁ ରହିବ। 2023 ସେପ୍ଟେମ୍ବର ପରେ ପରେ, 30 ସେପ୍ଟେମ୍ବର 2023 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି ଆପଣଙ୍କୁ, କାହିଁକିନା ବୃହସ୍ପତି ଦଶା
ଆସିବାର ଅଛି ଆପଣଙ୍କୁ, କାହିଁକିନା ବୃହସ୍ପତି ମ୍ୟାରେଜ୍ର କାରାଗ୍ରହ ଟେନ୍ଥ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଭଲ ଜାଗାରେ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ମିଳିପାରିବେ, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ମାନସିକ ମତଭେଦ ଲାଗିକି ରହିବ। ମାନସିକ ସ୍ଥିତି ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ ଓ ଲିଟିଲ୍ ଫିଙ୍ଗର୍ରେ ଗୋଟେ ବଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ, ଏବଂ ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡ୍ର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପ୍ଫାୟର୍ ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ଏବଂ ସର୍ଭିସ୍ରେ ପ୍ରପର୍ ପୋଷଣ ଆପଣ ପାଇପାରିବେ। ଯେହେତୁ ଶନି ଚନ୍ଦ୍ର କଞ୍ଜକ୍ସନ୍ ଅଛି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ସର୍ଭିସ୍ରେ ଆପଣ ଫୋକସ୍ କରିବା ପାଇଁ, ସର୍ଭିସ୍ରେ ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ସର୍ଭିସ୍ରେ ବିଶେଷ କରି କ'ଣ ହେଉଛି ଡିସିସନ୍ ଆପଣଙ୍କୁ ଦେଖନ୍ତୁ, ସର୍ଭିସ୍କୁ କରିବା ପାଇଁ ଆପଣ ଦେଖନ୍ତୁ, ସର୍ଭିସ୍ରେ କିଛି ନା କିଛି ଷ୍ଟ୍ରଗଲ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ୁଛି। ବହୁତ ସମୟରେ ପ୍ରଶ୍ନ ଆସୁଛି ଆପଣଙ୍କୁ, ସର୍ଭିସ୍ରେ ଷ୍ଟ୍ରଗଲ୍ ଆସୁଛି ଆପଣଙ୍କୁ, ବିପରୀତ ପରିସ୍ଥିତି ପ୍ରତ୍ୟେକ ସମୟରେ ଆପଣଙ୍କୁ ମିଳୁଛି, ଟାର୍ଗେଟ୍ ମିଳୁଛି, କିଛି ନା କିଛି ଡୋମିନେସନ୍ର ଶିକାର ହେବାକୁ ପଡ଼ୁଛି ସର୍ଭିସ୍ରେ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ସର୍ଭିସ୍ ଆପଣଙ୍କୁ କେମିତି ରହୁଛି, ସର୍ଭିସ୍ କ୍ୟାରିୟର୍ ଦେଖିବା ପାଇଁ ଦେଖନ୍ତୁ, ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଉପରେ ଯଦି ପାପଗ୍ରହଣର ପ୍ରଭାବ ରହୁଛି ତାହେଲେ ଆପଣଙ୍କୁ ବିପରୀତ ପରିସ୍ଥିତି ମିଳିବ। ଶନି ସର୍ଭିସ୍ର କାରାଗ୍ରହ ଯଦି ବକ୍ରି ଅଛି, ସର୍ଭିସ୍ ପାଇବା ପାଇଁ ଆପଣ ଷ୍ଟ୍ରଗଲ୍ କରିବେ, ସର୍ଭିସ୍ରେ କିଛି ନା କିଛି ବିଳମ୍ବ ହେବ, ସର୍ଭିସ୍ରେ କିଛି ନା କିଛି ବିପରୀତ ପରିସ୍ଥିତି ଆପଣଙ୍କୁ କ୍ରିଏଟ୍ ହେବ, ପ୍ରତ୍ୟେକ ସମୟରେ ସମସ୍ୟା କ୍ରିଏଟ୍ ହେବ, ଅଧିକା ପରିଶ୍ରମ କଲାପରେ ସକ୍ସେସ୍ ମଧ୍ୟ ମିଳିବ ନାହିଁ। ସେଥିପାଇଁ ଦେଖନ୍ତୁ ସର୍ଭିସ୍ର କାରାଗ୍ରହ ଯଦି ଆପଣଙ୍କ ନେଗେଟିଭ୍ ଅଛି ତାହେଲେ ବିଜନେସ୍ ପାଇଁ ଫୋକସ୍ କରିପାରିବେ, କିନ୍ତୁ ବିଜନେସ୍ର କାରାଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, କମ୍ୟୁନିକେସନ୍ କାରାଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, ଫିନାନ୍ସର କାରାଗ୍ରହ ବୃହସ୍ପତି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବିଜନେସ୍ କରନ୍ତୁ, କାହିଁକିନା ବିଜନେସ୍ ଆପଣ ନିଜେ ହିଁ କ୍ରିଏସନ୍ କରିବେ, ଅଧିକା ଆପଣଙ୍କୁ ନେଗେଟିଭ୍ ରହିବ। ଯଦି ବୁଧ ହସ୍ତ ଅଛି, ବୃହସ୍ପତି ନେଗେଟିଭ୍ ଅଛି, ସେଥିପାଇଁ ଆଲୋଚନା କରିବା ଆସନ୍ତାକାଲି କ'ଣ ବିଶେଷ ଯୋଗ ରହୁଛି, ଆପଣ ବିଜନେସ୍ ପାଇଁ କେମିତି ଡିସିସନ୍ ନେବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।